ଆମର ଗୁରୁଦେବ ଗୋଟିଏ ଗଳ୍ପ କୁହନ୍ତି। ଆତ୍ମା ଆହାରରେ ଆପଣମାନେ ଶୁଣିଲେ ଆପଣ କହିବେ, ଆଚ୍ଛା, ଭଗବାନଙ୍କ ଶରଣାଗତ ଗଲେ ଏତେ ସୁଖ, କିନ୍ତୁ ମୋତେ ତ କାହିଁ ସୁଖ ଲାଗୁନି? ଆମକୁ ଡିଜିଜ୍ କଣ୍ଡିସନ୍ ହେଇଯାଇଛି ବିଷୟକୁ ଭୋଗ କରି କରି। ଆମ ଗୁରୁଦେବ ଗୋଟେ ଗଳ୍ପ କୁହନ୍ତି। ଗୋଟେ ଗାଁରେ ଗୋଟେ ଶୁଖୁଆବାଲି ଥାଏ। ସେ ଶୁଖୁଆବାଲି କ'ଣ କରେ? ଶୁଖୁଆ ବିକିବାକୁ ଯାଏ। ଶୁଖୁଆ ବିକିବାକୁ ଯାଏ, ଦୁଇ ତିନିଟା ଗାଁକୁ ଆଜି ଯାଇଛି, ବିକ୍ରି ହେଇନି ଶୁଖୁଆ। ସିଏ ପଶି ଯାଇଛି ଗୋଟେ ବହୁତ ବଡ଼ ବଡ଼ ଗାଁରେ। ସନ୍ଧ୍ୟା ହେଇଗଲାଣି, ମାଳି ସାହି। ମାଳି ସାହି ଭିତରେ ପଶି ଯାଇଛି, ସମସ୍ତେ ଫୁଲ ଗୁନ୍ଥୁଛନ୍ତି। ରାତି ହେଇଗଲାଣି, ସ୍ତ୍ରୀ ଲୋକ ଆଉ ଫେରି ପାରୁନି, ଜଙ୍ଗଲିଆ ରାସ୍ତା। ସିଏ ମାଳିମାନଙ୍କୁ କହିଲା, "ଭାଇ, ମୁଁ ସ୍ତ୍ରୀ ଲୋକଟେ ଆଉ ମୁଁ ଟିକେ ରାତିରେ ରହିବି।" କେହି ଘରେ ରଖିଦେଲେ। କହିଲେ, "ତୁ ସ୍ତ୍ରୀ ଲୋକଟା ପୁଣି ଶୁଖୁଆ ଧରିକି ଆସୁଛୁ, ଆମ ଘରେ ଠାକୁରଙ୍କ ଫୁଲ ଅଛି।" କେହି ରଖିଦେଲେ। ସିଏ କ'ଣ କଲା? ଶେଷରେ ଯାଇ ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି ଜଣଙ୍କ ଘରେ, ପିଣ୍ଡାରେ ଶୋଇଲା। କହିଲା, "ଭାଇ, ମୁଁ ଟିକେ ପିଣ୍ଡାରେ ଶୋଇବି।" ସେ ସ୍ୱାମୀ ସ୍ତ୍ରୀ ଭାଇ ଟିକେ ଦୟାଳୁ। କହିଲା, "ହଉ, ଠିକ୍ ଅଛି, ଏ ପିଣ୍ଡାରେ ଶୋ ଆଉ ଏ ରାତିଟା ତୁ କଟେଇକି ଯିବୁ।" ଆଉ କିନ୍ତୁ ଯେତେବେଳେ ରାତି ହେଇଗଲା, ସ୍ୱାମୀ ସ୍ତ୍ରୀ ରୋଷେଇ କଲେ, ତାକୁ ଆଣି ଗଣ୍ଡେ ଖାଇବାକୁ ଦେଲେ। ଖାଇବାକୁ ଦେଇକି କବାଟ ଯେତେବେଳେ ବନ୍ଦ କରୁଛନ୍ତି, ଗୋଟେ ଦୟା ଆସିଲା ସ୍ୱାମୀର। କହିଲା, "ରେ, ସ୍ତ୍ରୀ ଲୋକଟା, ଶୁଖୁଆ ବାଲିଟା, ଆଉ ଇଏ ବାହାରେ ଶୋଇବା, ଆମେ ସ୍ୱାମୀ ସ୍ତ୍ରୀ ଘର ଭିତରେ ଶୋଇବା, ଏଟା କ'ଣ ଗୋଟେ ବିବେକ?" ସେ କହିଲା, "ମା, ତୁ ଶୁଖୁଆ ବୋଝଟାକୁ ବାହାରେ ରଖିଦେ, ତୁ ଭିତରକୁ ପଳେଇଆ। ତୁ ଆମର ବାରଣ୍ଡାରେ ଶୋଇଯିବୁ, ଘର ବାରଣ୍ଡାରେ, ଘର ଭିତରେ, ଆଉ ତୋର ଦାଣ୍ଡ ବାହାରେ ତୋର ଶୁଖୁଆ ବୋଝଟା ଥାଉ।" ସେ ତାର ଘରେ ଶୋଇଲା। ଶୁଖୁଆବାଲି କହିଲା, "ହଁ, ମୁଁ ଖାଲି ବା ସିନ୍ଦୁରା ଫାଟୁ ଫାଟୁ ମୁଁ ଭୋରୁ ଭୋରୁ ପଳେଇବି। ମୋର ବହୁତ କାମ ଅଛି, ମୋ ସ୍ୱାମୀ ଅନେଇକି ରହିଥିବ।" ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କର ଭୋରୁ ଉଠିଲେ, ଫୁଲ ଗୁନ୍ଥିକି ଠାକୁରଙ୍କ ମନ୍ଦିରକୁ ଯିବା ପାଇଁ ରେଡ଼ି ହେଲେଣି। ଦେଖିଲା ବେଳକୁ ଇଏ ଉଠିନି। ଶୁଖୁଆବାଲି ଡାକିଲେ, "ଏଇ, ଉଠ ଉଠ।" ଶୁଖୁଆବାଲି ଘୁଙ୍ଗୁଡ଼ି ମାରିଛି। ତାକୁ ଯେତେବେଳେ ଉଠେଇଲେ, ସିଏ ହାଇ ମାରିକି ଆଖି ଲାଲ କରିକି ଉଠୁଛି। କହିଲା, "କେତେ ସମୟ ହେଲାଣି?" ନା, "7ଟା ବାଜିଗଲାଣି।" କହୁଛି, "ଆଜ୍ଞା, ଆପଣ ସିନା ସୁଖରେ," ଶୁଖୁଆବାଲି କହୁଛି ମାଳିକି, "ଆପଣ ସିନା ସୁଖରେ ଶୋଇଗଲେ, ରାତି 12ଟା ପର୍ଯ୍ୟନ୍ତ ମୋତେ ନିଦ ନାହିଁ।" ନା, "କାହିଁକି ନିଦ ନାହିଁ?" "ଆଜ୍ଞା, ଆପଣଙ୍କ ଘର ବାସନାଟା ମୋତେ ମୋତେ ଭଲ ଲାଗୁନି। ଏ ଫୁଲ ବାସନା ମୋତେ ଭଲ ଲାଗୁନି। ମୁଁ ପା ଶୁଖୁଆ ବୋଝ ପାଖରେ ଶୋଇବା ଲୋକ। ମୁଁ ଶୁଖୁଆ ବୋଝ, ଆପଣଙ୍କ ଘରେ ରାତିରେ ମୋତେ ରାତି 12ଟା ପର୍ଯ୍ୟନ୍ତ ନିଦ ହେଲାଣି। ମୁଁ ସେଠି ଚିନ୍ତା କଲି, କ'ଣ କରିବି, ଶୋଇବି କେମିତି? ଧୀର କିଣି କବାଟ ଖୋଲିକି ଗଲି, ଶୁଖୁଆ ବୋଝ ଉପରେ ଯେଉଁ କପଡ଼ାଟା ପଡ଼ିଥିଲା, ସେଇଟାକୁ ଆଣିକି ନାକରେ ବାନ୍ଧିଲି। ତାପରେ ମୋର ରାତି 12ଟା ପରେ ନିଦ ହେଲା। ସେଇଥିପାଇଁ ଆଜ୍ଞା ଉଠୁ ଉଠୁ ଦିନ 7ଟା ହେଲା। କାରଣ ଆପଣ ମନା କରିବେ ଶୁଖୁଆ ବୋଝ ଆଣିବନି, ମୁଁ କପଡ଼ାଟାକୁ ଦେଲି। କପଡ଼ାଟା ଦେଲା ପରେ ଶୁଖୁଆ ଗନ୍ଧ ମୋ ନାକରେ ବାଜିଲା ପରେ ମୋତେ ନିଦ ହେଲା। ଆଉ ଆପଣଙ୍କର ଫୁଲ ବାସନା ଯେଉଁ ଘରେ ମହମଇ ଆସୁଛି, ମୋତେ ମୋଟେ ଭଲ ଲାଗିଲାନି।" ଆଜ୍ଞା, ଫୁଲ ବାସନାଟା ଖରାପ କି? କିନ୍ତୁ ଶୁଖୁଆ ବାଲି ଶୁଖୁଆ ବାସନାରେ ଅଭ୍ୟସ୍ତ ହେଇଯାଇଛି, ତାକୁ ଫୁଲ ଭଲ ଲାଗିବନି। ଆମର ଅବସ୍ଥା ସେଇଆ ହେଇଛି। ଶରୀର ପାଇଁ ଖଟି ଖଟି ଇନ୍ଦ୍ରିୟକୁ ସୁଖ ଦେଇ ଦେଇ ଇନ୍ଦ୍ରିୟ ସୁଖରେ ଏତେ ଆସକ୍ତି ହେଇଛି ଶୁଖୁଆ ବାଲି ଭଳିଆ, ନାମ, ଭଗବାନଙ୍କର କଥା, ଭଗବାନ ଜଗନ୍ନାଥଙ୍କର ସେବା, ଗୀତା ଭାଗବତ, ଏଇଟା ଭଲ ଲାଗିବନି। ଲୋକ ଦେଖିବେନି, ଲୋକ ସାଙ୍ଗେ ସାଙ୍ଗେ ସେ ଠାକୁର ଘରେ ବସିଥିବେ, ମନ୍ଦିରକୁ ଆସିଥିବେ, ଏ ମୋବାଇଲ ଏଣେ ବାଜିଲାଣି, ସିଏ ବି ଅନ୍ ଥିବ ସାଙ୍ଗେ ସାଙ୍ଗେ। ଶୁଖୁଆ ବାଲିର ଅଭ୍ୟସ୍ତ ବା ମୋଟେ ଭଗବାନଙ୍କର ନାମ କୀର୍ତ୍ତନ ଅଧ୍ୟୟନ କରିବା, ଗୀତା ଭାଗବତ ଟିକେ ପଢ଼ିବା, ଏସବୁ ଜିନିଷ ବିଲକୁଲ ଭଲ ଲାଗିବ। କାରଣ ଇନ୍ଦ୍ରିୟ ଆସକ୍ତ ହେଇଯାଇଛି, ଶୁଖୁଆ ବାଲି ଭଳିଆ ଅବସ୍ଥା ହେଇଯାଇଛି। ଆମକୁ ଭଲ ଲାଗୁଛି? ଭଲ ଲାଗୁନି। କିନ୍ତୁ ଏଥିରେ ଆନନ୍ଦ ଅଛି। ଏ ଆତ୍ମସମର୍ପଣରେ, ଭଗବତ କର୍ମରେ ପରମ ଆନନ୍ଦ ରହିବେ। ବ୍ରହ୍ମଭୂତ ପ୍ରସନ୍ନାତ୍ମା।